ଆଜିର ବୈଠକରେ ସୁନ୍ଦରଗଡ଼ ଜିଲ୍ଲାରେ ଇନ୍ଫୋର୍ସମେଣ୍ଟର କ'ଣ ଲେଭେଲ୍ ଅଛି ଏଣ୍ଡ ତାକୁ କେମିତି ଆଉ କଡ଼ା କରିବା ସେ ବାବଦରେ ଚର୍ଚ୍ଚା କରାଗଲା। ବାଇ ଆଣ୍ଡ ଲାର୍ଜ ବହୁତ ସହଯୋଗ ଆମେ ପାଉଛୁ ସୁନ୍ଦରଗଡ଼ ଜିଲ୍ଲା ନିବାସୀରୁ, ହେଲେ ବି ବହୁତ ଲୋକ ଏବେ କଥା ଶୁଣୁନାହାନ୍ତି। ମୁଁ ଏସ୍ପି ରାଉରକେଲା ଏବଂ ଏସ୍ପି ସୁନ୍ଦରଗଡ଼କୁ ଆଦେଶ ଦେଇଛି ଯେ ଆଉ କଡ଼ା କରି ଏକଟକଣାର ପାଳନ କରାଯାଉ। ସୁନ୍ଦରଗଡ଼ ଜିଲ୍ଲା ପୋଲିସ ଏବଂ ରାଉରକେଲା ଜିଲ୍ଲା ପୋଲିସର ଯେଉଁ ଭଲ କାମ ହୋଇଛି ତା ପାଇଁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାରେ ଯେ ବେଶୀ କେସ୍ ରିପୋର୍ଟ ହେଉଛି ତା ପାଇଁ କେମିତିଆ ଇନ୍ଫୋର୍ସମେଣ୍ଟ ଆଉ ଟଫେନ୍ କରାଯିବ ସେ ବାବଦରେ କେତେ ନିର୍ଦ୍ଦେଶ ସେମାନଙ୍କୁ ଦିଆଯାଇଛି।